Hello everyone, welcome to my YouTube channel। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଘରେ ଅଛି। ତ ଘରେ ବୁଲୁ ବୁଲୁ ମୋତେ ମିଳିଯାଇଥିଲା ମୋ ମ୍ୟାରେଜ୍ର ଆଲବମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋ ମ୍ୟାରେଜ୍ ଆଲବମ୍କୁ ଓପନ୍ କରିବା। ତ ଆଲବମ୍ ଓପନ୍ କରୁ କରୁ ପ୍ରଥମେ ତ ଆମ ଫଟୋ ଆସିଯାଇଥିଲା, ଦେନ୍ ଡେଟ୍ ମେନସନ୍ ହେଇଥିଲା ଆମମାନଙ୍କ ନାଁ ସହିତ। ଏଇ ଆଲବମ୍ରେ ମୁଁ କହିବି ମୋର କେବଳ ମ୍ୟାରେଜ୍, ହଳଦୀ, ସଙ୍ଗୀତ, ମେହେନ୍ଦୀ ଏଇଥିର ଫଟୋ ଗୁଡ଼ିକ ଅଛି। ଆଣ୍ଡ ନେକ୍ସଟ କେବେ ଗୋଟେ କେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ରିସେପସନ୍, ପ୍ରି ୱେଡ଼ିଂ, ଏନଗେଜମେଣ୍ଟର ଫଟୋ ସେୟାର କରିବି। ସେଠିକାର ଆଲବମ୍ରେ ଏସବୁ ଜିନିଷ ଅଛି। ତ ଏଇଠିକାର ଆଲବମ୍ରେ ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟ ହେଇଯାଇଥିଲା ହଳଦୀର ଫଟୋ। ତ ମୋ ମ୍ୟାରେଜକୁ ଆକ୍ଚୁଆଲି ମିଳିଯାଇଥିଲା ସଫିସିଏଣ୍ଟ ଟାଇମ୍। ତ ଟାଇମ୍ ଭିତରେ ହିଁ ଯାହା ଯେତିକି କରିବା କଥା, ତ 2 ଇୟର୍ ତଳେ ଯାହା ବି ଟ୍ରେଣ୍ଡିଙ୍ଗରେ ଚାଲିଥିଲା, ତ ସେଇଟା କରିବା ପାଇଁ ମୁଁ ପୁରା ଚେଷ୍ଟା କରିଥିଲି। ଆଣ୍ଡ ଭଗବାନଙ୍କ ଦୟାରୁ ସବୁ ଜିନିଷ ଭଲରେ ଭଲରେ ହେଇଯାଇଥିଲା ମଧ୍ୟ। ଆଣ୍ଡ ଏଠି ଦେଖିପାରୁଥିବେ କେତେ କେତେ ସୁନ୍ଦର ସବୁ ଫଟୋ ଅଛି। ଏଇ ଫଟୋ ପଛରେ ମୋତେ 20-30 ବାଲ୍ଟି ପାଣି ଢଳା ଯାଇଥିଲା। ତାପରେ ହିଁ ଦୁଇ ଚାରିଟା ଫଟୋ ଭଲ ହିଁ ଆସିଥିଲା। ଆପଣ ଦେଖିପାରୁଥିବେ, ଅଲଗା ପୋଜ୍ରେ ବି ବହୁତ ସାରା ଫଟୋ ଅଛି। ତ ତାପରେ ମୋର ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦୀ ଫଟୋ। ମେହେନ୍ଦୀ, ମୋ ମେହେନ୍ଦୀ ବହୁତ ହିଁ ସୁନ୍ଦର ହେଇଥିଲା। ମୁଁ ଆଜି ପର୍ଯ୍ୟନ୍ତ ସେ ଫଟୋକୁ ସବୁବେଳେ ଦେଖେ। ମୋତେ ମୋ ମେହେନ୍ଦୀଟା ବହୁତ ପସନ୍ଦ ଆସିଥିଲା। ଆମର ଗୋଟେ ଦିନରେ ହଳଦୀ, ମେହେନ୍ଦୀ, ସଙ୍ଗୀତ ହେଇଥିଲା। ତ ସକାଳେ ହେଇଥିଲା ହଳଦୀ ଆଣ୍ଡ ଆଫ୍ଟରନୁନରେ ମେହେନ୍ଦୀ ଲଗେଇକି ନାଇଟ୍ରେ ଆମର ସଙ୍ଗୀତ ଫଙ୍କସନ୍ ଥିଲା। ତ ଆମମାନେ ସବୁ ଭାଇ ଭଉଣୀ, ଆପଣ ଦେଖିପାରୁଥିବେ, ଏକାଠି ହେଇଛୁ। ସେଦିନ ବହୁତ ହିଁ ମଜାମସ୍ତି ହେଇଥିଲା। ତ ମୁଁ ତ କହିବି, ମ୍ୟାରେଜ୍ ଦିନ ତ ଆମର କିଛି ନାହିଁ, ମେକଅପ୍ ହୁଅ, ବେଦିରେ ବସ, ବାହା ହୁଅ। ବଟ୍ ତା ପୂର୍ବ ଦିନ ଆମମାନେ ଭାଇ ଭଉଣୀ ଯେତିକି ମଜାମସ୍ତି ଆମେମାନେ କରିଥିଲୁ, ତ ଆମମାନେ କେଉଁ ଦିନ ବି ସେମିତି କରିନଥିଲୁ। ତ ସେଇ ଦିନଟା ପୁରା ମେମୋରେବଲ୍। ଇଏ ହେଲେ ମୋ ସାନ ଭାଇର ଦୁଇଟି ସାଙ୍ଗ, ସାନ ଭାଇ ଭଳିଆ ପୁରା। ସେମାନେ ଆସିକି ଆହୁରି ମଜାମସ୍ତିଟାକୁ ବଢ଼େଇ ଦେଇଥିଲେ। ବହୁତ ହିଁ ଖୁସି ଲାଗିଥିଲା। ଦେନ୍ ଷ୍ଟାର୍ଟ ହେଇଥିଲା ମୋର ମ୍ୟାରେଜ୍ ଡେ। ଏଠି ସବୁ ଦିଅ ମଙ୍ଗୁଳେଇର ଫଟୋ ଅଛି। ଆକ୍ଚୁଆଲି ଆମେ ଫଟୋ ଫଟୋ ପାଇଁ ତା ପୂର୍ବ ଦିନ ହଳଦୀ କରିଥିଲୁ, ବଟ୍ ଆକ୍ଚୁଆଲି ଆମର ସେଇ ଦିନ ହିଁ ସବୁ ହେଇଥିଲା। ତ କୁହନ୍ତି ଯେ ମ୍ୟାରେଜ୍ ଦିନ ଝିଅର ମନପସନ୍ଦ ଲେହେଙ୍ଗା ହେଇଗଲେ ତାର ଆଉ କୌଣସି ଜିନିଷ ଦରକାର ନାହିଁ। ତ ମୋତେ ମୋ ମନପସନ୍ଦର ହିଁ ଲେହେଙ୍ଗା ମିଳିଥିଲା। ମୋତେ ବହୁତ ମୁଁ ଖୁସି ଥିଲି। ଆଉ ଏ ସାଇଡ଼ରେ ମୋ ଭାଇ ସହିତ କେତେଟା ସୁନ୍ଦର ସୁନ୍ଦର ଫଟୋ ରହିଛି, ଆପଣ ଦେଖିପାରୁଥିବେ। ତ ସବୁ ଫଟୋ ଦେଖେଇବା ସମ୍ଭବ ନୁହଁ, ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଯିବ। ତ ଯେତିକି ପସିବଲ୍ ମୁଁ ଏଠି ସେତିକି ଦେଖାଉଛି। ଆଉ ଏଇ ବ୍ରାଇଡ଼ାଲ୍ ଫଟୋଟି ମୋର, ମୁଁ ଆଲବମ୍ରୁ ରେକର୍ଡ଼ିଂ କରୁଛି, ତ ସେଥିଲାଗି ଟିକେ ଖାସ୍ ଲାଗୁନି। ବଟ୍ ରିଏଲି ଫଟୋଟା ବହୁତ ହିଁ ସୁନ୍ଦର ହେଇଥିଲା। ମୋତେ ଯେତେ ଫଟୋ ଥିଲା, ଏଇ ଫଟୋଟା ବହୁତ ହିଁ ଭଲ ଲାଗେ। ଇଏ ଆମର କିଛି ଗେଷ୍ଟ ହେବେ। ଏପଟରେ ମୋ ନାନୀ, ଜିଜୁ ଆଣ୍ଡ ଆମ ବିଠୁ ସହିତ ବି ଫଟୋ ଉଠିଥିଲା। ଏଠି ମୋ ଦି ମାଉସୀଙ୍କ ସହିତ ଫଟୋ ଉଠେଇଥିଲି। ଏଠି ଏମାନେ ହେଉଛନ୍ତି ମୋ ଭଉଣୀମାନେ ଆଉ ଇଏ ହେଲେ ମୋ ଭାଇ, ଭାଉଜ ଆଣ୍ଡ ତାଙ୍କର ଟିକି ଝିଅ। ଆଣ୍ଡ ଏପଟ ସାଇଡ଼୍ରେ ମୋ ସାନ ବାପା, ମାମା, ଚିଙ୍କି ମିକି, ମୋ ତାଙ୍କ ଫ୍ୟାମିଲିଙ୍କ ସହିତ ଫଟୋ। ଉପରେ ରହିଲା ରୁବି, ହେନା, ଶ୍ରଦ୍ଧା, ଝିଲି, ଦୀପା, ମୋ ବେଷ୍ଟ ଫ୍ରେଣ୍ଡ ଏମାନେ ସମସ୍ତେ। ଆଣ୍ଡ ଏପଟ ତ ଫଟୋ ଦେଖିଥିବେ, କାହ୍ନାର ସାଙ୍ଗମାନେ। ଆଣ୍ଡ ଏପଟେ ବଡ଼ ବାପାଙ୍କ ଫ୍ୟାମିଲି। କିନ୍ତୁ ମୋର ଗୋଟେ ବଡ଼ ଭାଇ, ସେ କୁଆଡ଼େ ଗାୟବ ହେଇଯାଇଛି। ଆଉ ଏପଟରେ ଷ୍ଟାର୍ଟ ହେଇଯାଇଛି ଆମ ମ୍ୟାରେଜ୍ ଫଟୋ ସବୁ। ଏଇଟା ହେଉଛି ହାତ ଗଣ୍ଠିର ଫଟୋ। ସାନ ଭଉଣୀ ହାତ ଗଣ୍ଠି ଫିଟଉଥିଲା। ଏଠି ମୋ ଭାଇ ତାର ବେଦି କର୍ମ ଗୁଡ଼ା କରୁଥିଲା। ଆଣ୍ଡ ଏଠି ବାପା, ନନା ତାଙ୍କ କାମ ଗୁଡ଼ା ସବୁ କରୁଥିଲେ ବେଦିରେ ଯାହା। ତ ଏଇଟା ତ ରହିଲା ସିନ୍ଦୁର ପିନ୍ଧେଇବାର ଫଟୋ। ଏଠି ସ୍ମାଇଲ୍ କ'ଣ ପାଇଁ ଚାଲିଛି ମୁଁ କହିପାରିବିନି। ହୁଏତ ପୋଜ୍ ପାଇଁ କହିଥିଲେ କି କ'ଣ, ମୋର ତ ଠିକ୍ସେ ମନେ ନାହିଁ। ଆଣ୍ଡ ଏଇ ଫଟୋଟା ହେଉଛି ଫେସ୍ ପାଖରୁ ପୁରା ଦେଇକି ସିନ୍ଦୁର ପିନ୍ଧିଲା ବେଳେ ମୋର ମୁହଁରେ ବାର କାହିଁ ବାଜିଥିଲା, ମୁଁ କହିପାରିବିନି। ଆଣ୍ଡ ଏପଟ ସାଇଡ଼୍ରେ ବହୁତ ସାରା ସିଙ୍ଗଲ୍ ସିଙ୍ଗଲ୍ ଫଟୋ ଗୁଡ଼ାକ ଯାହା ବି ସବୁ କ୍ଲିକ୍ କରିଥିଲି, ସେ ସବୁ ଯାକ ଫଟୋ ଅଛି। ତ ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ସବୁ ଫଟୋ ଅଛି। ତ ଆଗକୁ ମୁଁ କେବେ ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଏଇ ଆଲବମ୍ ଉପରେ ସେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏଠି ମୋ ହଜବେଣ୍ଡ ହେଲା କି ମୋ ମ୍ୟାରେଜରେ ସବୁଠୁ ବେଶୀ ଡ୍ୟାନ୍ସ ହେଲା କି ମୋ ହଜବେଣ୍ଡ ହିଁ କରିଥିଲେ। ବରଯାତ୍ରୀ ଯେତିକି ଡ୍ୟାନ୍ସ କରିନାହାନ୍ତି, ତାଠୁ ଅଧିକ ମୋ ହଜବେଣ୍ଡ ହିଁ କରି କରିକି ଆସିଥିଲେ। ଆଣ୍ଡ ଏଇଟା ହେଉଛି ଗୋଟେ ମେନ୍ ଫଟୋ, ମୋ ଫ୍ୟାମିଲି ଫଟୋ। ଆମେ ସମସ୍ତେ ଅଛୁ। କୁନି ପୁଅଟା ତ ସେତେବେଳେ ଜନ୍ମ ହେଇନଥିଲା ନାନୀର। ଆଣ୍ଡ ଏଠି ଆମ ଜେଜେମାଙ୍କ ସହିତ, ବାପା ବୋଉଙ୍କ ସହିତ ଆମେ ଦୁଇ ଜଣ ଗୋଟେ ଫଟୋ ଉଠେଇଛୁ। ବହୁତ ବଢ଼ିଆ ଥିଲା ଫଟୋ। ତ ବାହାଘର ଆଲବମ୍ ମୁଁ ଯେତେବେଳେ ବି ଆସେ, ସବୁବେଳେ ଦେଖେ, କାହିଁକିନା ମୋତେ ଏସବୁ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ। ଭିଡ଼ିଓ ଦେଖେ, ଫଟୋ ଫଟୋ ଦେଖେ, ବାରମ୍ବାର ମୁଁ ଦେଖେ। ତ ଏଇ ଟାଇମ୍ ବି ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେବି। ମୋବାଇଲରେ ଯେତେ ବି ଫଟୋ ଦେଖନ୍ତୁ ନା କାହିଁକି, ଯେତେ ବି ଭିଡ଼ିଓ ଦେଖନ୍ତୁ ନା କାହିଁକି, ଯାହା ବି ହେଲେ ଆଲବମ୍ରେ ଫଟୋ ଦେଖିବାର ମଜାଟା ଟିକେ ଅଲଗା। ଏଠି ଆମ ବାହାଘର ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଅଛି। ଆଣ୍ଡ ଏଠି ଆମର ଗୋଟେ ଯୁଦ୍ଧ ଚାଲିଥିଲା କହିଲେ ଚଳେ, କଉଡ଼ି ଖେଳ ବେଳେ। ଆଉ ଏଇଟା ହେଲା ମାନେ ସବୁ ଝିଅଙ୍କ ପାଇଁ ଗୋଟେ ବହୁତ ବହୁତ ଯେଉଁ କୁହନ୍ତି ନା ମୋଷ୍ଟ ପେନଫୁଲ୍ ମୋମେଣ୍ଟ, ଏଇଟା ସେଇଟା ଥିଲା। ଏଇ ଜିନିଷଟାକୁ ତ ମୁଁ ଏକ୍ସପ୍ଲେନ୍ କରିପାରିବିନି, ମୋ ବାପା ମାଆଙ୍କୁ ଛାଡ଼ିକି ଯିବାର ଦୁଃଖଟା କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।